ଏବେ ଏଇଟା ମୋର ଯେଉଁ ଖରାବେଳର ଖାଇବା। ଏଇଟା ଦ୍ୱିପହର 1:30 ହେଇଛି। ଆଉ 1:30ରେ ମୋର ଏଇ ଖରାବେଳର ଖାଇବାର ଅଛି, ମାନେ ଭାତ ଟିକେ ଗରମ ଅଛି, ଗରମ ଭାତ ତା ଦେହରେ ପାଣି ପୁରେଇକି ଦହି ପକାଇ ଦେଇଛି। ଦହି ଆଉ ଏଠି ଅଛି ଆଳୁ ଆଉ ପୋଇ ସୋରିଷ ବେସର ଦିଆ ଭଜା ହେଇଛି, ମସଲା ଦିଆ ହେଇକିରି। ଏଠି କଞ୍ଚା ଲଙ୍କା ତ ସାଇଡ଼୍ରେ ଅଛି। ଆଉ ଏଠି ଶାଗ, ଦୁଇଟା ଶାଗ, ଦୁଇ ପ୍ରକାର। ଗୋଟେ ଯେଉଁ ସଜନା ଶାଗ ନଡ଼ିଆ ପଡ଼ିକି ଭଜା ହେଇଛି, ଆଉ ଗୋଟେ ହେଉଛି ପୋଇ ପତ୍ର। ଏଇ ଯେଉଁ ପୋଇକି ଭାଜିଲି ବେସର ଦେଇ, ଆଦେହରେ ଯେଉଁ ପତ୍ର ବାହାରିଲା, ବହୁତ କଅଁଳିଆ ପତ୍ର ଥିଲା ତ ତାକୁ ଭାଜିଦେଲି ଟିକେ, ଅଳ୍ପ ପତ୍ର ଯେହେତୁ ଟିକେ ଲୁଣ ଲାଗିଲା ଯେହେତୁ ତା ଦେହରେ ଗରମ ଭାତ ଦୁଇଟା ପକାଇକି ଭଜା ହେଇଯାଇଛି। ଏଇଟା ଦେଖନ୍ତୁ, ଏଇଟା ପୋଇ ଶାଗ, ଆଉ ତା ଦେହରେ ପିଆଜ ରସୁଣ ଛେଚା ହେଇକି ଦିଆ ହେଇକି ଛୁଙ୍କ ହେଇକିରି ଭଜା ହେଇଛି ପୋଇ ଶାଗ। ଏଇଟା ସଜନା ଶାଗ ନଡ଼ିଆ ପଡ଼ିକି ଭଜା ହେଇଛି। ଆଉ ଏଠି ତ ପୋଇ ଆଳୁ ବେସର ଦେଇ ଭଜା ହେଇଛି। ଆଉ ପଖାଳର ଗୋଟାଏ ଜଣେ ମଣିଷ ତ ଖାଇବ, ଝିଅ ତ ସ୍କୁଲ ଯାଇଛି ହେରି। ଆଉ କ'ଣ କରିବୁ, ସେଥିପାଇଁ ଦ୍ୱିପହରର ପଖାଳ କରିଦେଇକି ଯାଇଛି, ପଖାଳ କରିକି ଖାଉଛି। ଆଉ ଏଇଟା ଆମ ବାଡ଼ି ଲଙ୍କା, ଆଉ ଏବେ ସାଙ୍ଗେ ସାଙ୍ଗେ ତୋଳିକି ଆଣିଲି। ମୋତେ ଟିକେ ଫ୍ରେଶ୍ ଲଙ୍କା ଖାଇବାକୁ ଭଲ ଲାଗେ, ଆଉ ଲଙ୍କା ଥିଲା ଡାଲାରେ ଭଲ ଲାଗେ। ମାନେ ସାଙ୍ଗେ ସାଙ୍ଗେ ତୋଳିକିରି ଏବେ ଆଣିଛି ଗଛରୁ, ପୁରା ଫ୍ରେଶ୍। ଆଉ ବହୁତ ରାଗ ବି ଲଙ୍କା। କେଉଁମାନେ ଲଙ୍କା ଖାଇବ କୁହନ୍ତୁ, କମେଣ୍ଟରେ କୁହନ୍ତୁ, ମୁଁ ପଠେଇଦେବି। ଆମର ପ୍ରବଳ ଲଙ୍କା ହେଇଛି। ମୁଁ ତ ବହୁତ ରାଗ ଖାଏ, ସେଥିପାଇଁ ତ ଆମ ବାବୁ ଖାଲି ଲଙ୍କା ଗଛ ଲଗେଇଛନ୍ତି। ବାରିପଟେ, ଦାଣ୍ଡ ପଟେ ସବୁଆଡ଼େ ଲଙ୍କା ଖାଲି ଲଗେଇ ଦେଇଛନ୍ତି ପ୍ରବଳ।